ହାଏ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଆସିଛି ଆଉ ଗୋଟିଏ ନୂଆ ସକାଳରେ ନୂଆ ଭିଡ଼ିଓ ନେଇ। ଏବେ କ୍ଲାଇମେଟ୍ ଜମା ବି ଭଲ ନାହିଁ। ଘରେ ଘରେ ଥଣ୍ଡା, କାଶ, ଖାଇବା ପାଇଁ ବି ଭଲ ଲାଗୁନି। ଖଟା ମିଠା ତେନ୍ତୁଳି ଆଚାର ମୁଁ ଆଜି ବନେଇବି। ତାହା ଆପଣମାନେ ବି ଜାଣିଛନ୍ତି, ସମୟ ଅଭାବରୁ ବନେଇ ପାରୁନାହାନ୍ତି। ମୁଁ ଯେଉଁ ଟାଇପ୍ରେ ବନେଇବି, ଆପଣ ସେଇ ଟାଇପ୍ରେ ହିଁ ବନାନ୍ତୁ। ଦେଖିବେ, ସହଜରେ ଅଳ୍ପ ସମୟ ମଧ୍ୟରେ ବନିଯିବ। ବନେଇବା ପାଇଁ ମୁଁ 200 ଗ୍ରାମ ତେନ୍ତୁଳିକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ତ ଶିରା ବାଲା ନେଇଛି, ଆପଣ ଚାହିଁଲେ ଓ ଶିରା ବି ବାହାର କରିପାରିବେ। ସେଥିରେ ମସଲା ଦେବା ପାଇଁ ଶୁଖିଲା ଲଙ୍କା, ଜିରା, ପାନମଧୁରୀକୁ ଅଳ୍ପ ତେଲ ଫ୍ରାଏ କରିଦିଅନ୍ତୁ ଓ ତାକୁ ଦରଦରା ପେଷନ୍ତୁ। କଢ଼େଇରେ ଅଳ୍ପ ତେଲ ଦେଇ ପଞ୍ଚ ଫୁଟଣ ପକାନ୍ତୁ। ଫୁଟଣ ଟିକେ ଫୁଟିଗଲେ ସେ ତେନ୍ତୁଳି ଗୁଡ଼ିକ ସେଥିରେ ଆଡ଼୍ କରନ୍ତୁ। ତେନ୍ତୁଳି ଟିକେ ଭାଜି ହେଇଗଲେ ଅଳ୍ପ ଗୁଡ଼, ଅଳ୍ପ ସପା ଚିନି ସେଥିରେ ଆଡ଼୍ କରନ୍ତୁ। ଚିନି ଟିକେ ମେଲ୍ଟ ହେଇ ଆସିଲେ ଅଳ୍ପ ସଲ୍ଟ, କାଶ୍ମୀରୀ ଲଙ୍କାଗୁଣ୍ଡ, ବନେଇ ରଖିଥିବା ମସଲା, ଅଳ୍ପ ଟିକେ ହେଙ୍ଗୁ ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ମଝିରେ ମଝିରେ ଚଲାଉଥିବା ମାନେ ତଳେ ଚିପକି ଯିବ। ପୁରା ପାଗ ଟିକେ ପତଳା ଆସିଲେ, ଶୁଖି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଥଣ୍ଡା ହେଇଗଲେ କାଚ ବାଉଲକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଥରେ ବନାନ୍ତୁ ଏଇଭଳିଆ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଯେବେ ବି ଆଚାର ଆଇଟମ୍ ବନାଉଛନ୍ତି, ଏମିତି କାଚ ବାଉଲରେ ରଖନ୍ତୁ। ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ସେଫ୍ ଆଉ ସ୍ମେଲ୍ ବି ହେବନି। ଆପଣ ଯେବେ ବି ଖାଇଲେ ଫ୍ରେଶ୍ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସକାଳରେ ନୂଆ ଏକ ଭିଡ଼ିଓରେ। ରହିଲି, ବାଏ।